ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏକ ନୂଆ ଭିଡ଼ିଓ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ମତ୍ସ୍ୟ ପ୍ରାଣୀ ସମାବେଶ 2025ର ଯେଉଁ ମେଳା ଏଠି ଆୟୋଜନ କରାଯାଇଛି, ସେହି ମେଳାର ସବୁଠାରୁ ଟ୍ରେଣ୍ଡିଂରେ ଚାଲିଥିବା ଜିନିଷଟି ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ଆଉ ସେ ଟ୍ରେଣ୍ଡିଂ ଜିନିଷ ହେଉଛି ଯିଏକି 30 କୋଟି ଟଙ୍କା ଯାହାର ମୂଲ୍ୟ, ସିଏ ହେଉଛି ଗୋଟେ ସାମାନ୍ୟ ମଇଁଷି। ସେ ମଇଁଷି ପାଇଁ ଭୁବନେଶ୍ୱର ଏଇ ପଡ଼ିଆରେ ବହୁତ ଟ୍ରେଣ୍ଡିଂ ଲାଗିଛି। ତାକୁ ଦେଖିବା ପାଇଁ, ତାକୁ ସେଲ୍ଫି ନେବା ପାଇଁ, ତାର ଭିଡ଼ିଓ କରିବା ପାଇଁ ବହୁତ ସାରା ଲୋକ, ଜଷ୍ଟ ଲାଇକ୍ ସେ ଗୋଟେ ସେଲିବ୍ରିଟି ଟାଇପ୍ର। ତାପରେ ଡିମାଣ୍ଡ ବଢ଼ିଯାଇଛି ସେ ମଇଁଷିର। କ'ଣ କ'ଣ ପାଇଁ ସେ ମଇଁଷି ଏତେ ଡିମାଣ୍ଡ ରହିଛି, ନିଶ୍ଚୟ ଭାବରେ ଆମେ ଆଜି ଦେଖିବା। କାହିଁକି ସେ ମଇଁଷିର ରେଟ୍ ଏତେ ହାଇ ରହିଛି, କ'ଣ ଖାଉଛି ସେ ମଇଁଷି, ଦିନକର ବଜେଟ୍ କେତେ ଟଙ୍କା, ମାସିକ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ମଇଁଷି ପାଇଁ, ନିହାତି ଭାବରେ ଆମେ ବହୁତ ସାରା ଆଲୋଚନା କରିବା, ଆଜି କଥା ହେବା ଏବଂ ସେ ମଇଁଷିକି ଆମେ ଖୋଜିବା। ଆମେ ମଇଁଷି ଖୋଜୁ ଖୋଜୁ ଆଉ ଅଲଗା ଜିନିଷ ସବୁ ଦେଖିବାକୁ ପାଇଲୁ। ଇଏ ଦେଖନ୍ତୁ, ବହୁତ ଗୋଟେ ଗୁଣ୍ଡୁରି କୁକୁଡ଼ା, ଅଲଗା ଅଲଗା ପ୍ରଜାତିର ସବୁ କୁକୁଡ଼ା ଅଲଗା ଅଲଗା ରାଜ୍ୟରୁ ନେଇକି ଆସିଛନ୍ତି ଏବଂ ଏଠି ଆପଣ ଦେଖିବାକୁ ବହୁତ କିଛି ଜିନିଷ ପାଇବେ। ତା ସହିତ ଆମେ ଦେଖିଲୁ ଇଏ ଗୋଟେ ପକ୍ଷୀ। ତ ଛୁଆମାନଙ୍କୁ ନେଇକି ଆସିବେ ଯଦି, ଏଠି ପୁରା ମଜା ଉଠିଯିବ। ଛୁଆ ତ ଟୋଟାଲ ଯିବାକୁ ମନା ହିଁ କରିବେ। ତା ସହିତ ଆଉ ଟିକେ ଆଗକୁ ପଳେଇବେ ନା, ଏଠି ଆପଣଙ୍କୁ ଦେଖିବାକୁ ପାଇବେ ସବୁ ଗଞ୍ଜାମରୁ ଆସିଛି ବଡ଼ ବଡ଼ ଛେଳି ଏବଂ ହରିୟାଣାରୁ ଆସିଛି ଛେଳି। ସବୁ ରାଜ୍ୟରୁ କିଛି କିଛି ଅଲଗା ଅଲଗା ଜିନିଷ ନେଇକି ଆସିଛନ୍ତି। ଗୋଟେ ନିଜସ୍ୱ ଉଦ୍ୟୋଗପତି ହେବା ପାଇଁ ଏଠି ଆପଣ କିଛି ପ୍ରେରଣା ପାଇପାରିବେ, ସେମିତିକା ଜିନିଷ ଏଠି ହେଇଛି। ତ ନିହାତି ଭାବରେ ଆମକୁ ଦେଖିକି ଏଠି ବହୁତ ଖୁସି ଲାଗିଲା। ମାଛ ଏଇଠି, ଝରଣା ବି ଏଇଠି, ପାହାଡ଼ ବି ଏଇଠି। ସମୁଦ୍ର ଏଇଠି ନିଅନ୍ତୁ, ଏଇଠି ନିଅନ୍ତୁ। ମୁଁ ନେଇଯାଇଛି, ଆପଣ କୁହନ୍ତୁ। ସମୁଦ୍ର ଭିତରେ ହେଉଛି ଗୋଟେ ଶୈବାଳଟା। ଏଥିରୁ, ୟା ଦେହରୁ ଗୋଟେ ଅଗର ଅଗର ଇନଗ୍ରେଡିଏଣ୍ଟ ବାହାରେ, ଯୋଉଟାକି ଆପଣଙ୍କର ଚକୋଲେଟ୍ ଆଉ ଆଇସ୍କ୍ରିମ୍ରେ ଇନଗ୍ରେଡିଏଣ୍ଟ ଭାବରେ ବ୍ୟବହାର କରାଯାଏ ୱାର୍ଲଡ ୱାଇଡ୍। ପ୍ଲସ୍ ଏଥିରେ ବାୟୋଷ୍ଟିମୁଲାଣ୍ଟ ହେଉଛି, ଯୋଉଟା ଆପଣଙ୍କର ଜୈବିକ ସାର କିମ୍ବା ହରମୋନ୍, ଯେଉଁ ଗଛରେ ପଡ଼ୁଛି ଅଧିକ ଫଳ ଫଳ ବୃଦ୍ଧି ପାଇଁ ଏଇଟା ହେଉଛି। ଏମିତି ବହୁତ ସାରା ଜିନିଷ ଦେଖିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ଯାହା ବି ଭିଡ଼ିଓ ଆପଣଙ୍କୁ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଏଠି ରହିଛି ଏବଂ ଏଠି ସିଙ୍ଗିଂ ବି ଚାଲିଛି। ଆପଣ ନିଶ୍ଚୟ ଭାବରେ ମଜା ବି ନେଇପାରିବେ ମନୋରଞ୍ଜନ କାର୍ଯ୍ୟକ୍ରମର। ନିହାତି ଭାବରେ ତା ସାଇଡ଼୍ ଅତି ସୁନ୍ଦର ଭାବରେ କରିଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁ ଦେଖୁ ଆମେ ପହଞ୍ଚି ଗଲୁ ଯାହାକୁ ଖୋଜୁଥିଲୁ, ଯିଏ ଡିମାଣ୍ଡ ଥିଲା, ଯିଏ ଟ୍ରେଣ୍ଡିଂ ଥିଲା, ତାରି ପାଖରେ, ସେଇ ମଇଁଷି ପାଖରେ, ଯିଏ ପ୍ରାୟ 30 କୋଟି ଟଙ୍କାର ମଇଁଷି, ଯାହାର ନାଁ ହେଉଛି ଭୀମ, ଭାରତର ସବୁଠାରୁ ମୂଲ୍ୟବାନ ମଇଁଷି। ଓ ମାଇ ଗଡ୍! ଦେଖନ୍ତୁ, ଏଠି ତା ବିଷୟରେ ସାରି ଜାନକାରୀ ଅଛି। ଆପଣମାନେ ଯଦି ଯାଉଛନ୍ତି, ଟୋଟାଲି ଦେଖିବେ। ନିହାତି ଭାବରେ ସେଠି ପଡ଼ିବେ। ସେ ଯେଉଁ ହୋର୍ଡିଂ ଲଗେଇଛନ୍ତି, ୱାଓ! ଆର ମାସିକ ଖର୍ଚ୍ଚ ସିଏ କହୁଛନ୍ତି କୁଆଡ଼େ 2.5 ଲକ୍ଷ ଟଙ୍କା। ଆମେ ତ ଶୁଣିକି ପୁରା ଚକିତ ହେଇଗଲୁ। ଗୋଟେ ମଇଁଷି ପାଇଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି। ଓ ମାଇ ଗଡ୍! ଇଏ ହେଉଛି ସେଇ ଭୀମ ମଇଁଷି, ଯାହାର ଦାମ 30 କୋଟି ଟଙ୍କା। କାହିଁକି ନା ଏଇ ମଇଁଷିର ଛୁଆ ପାଖାପାଖି 300 ଛୁଆ ସେ ମଇଁଷିର। ସେଥିପାଇଁ ବୋଧେ ସେ ଏତେ ଟ୍ରେଣ୍ଡିଂରେ ଅଛି। ଇମାଜିନ୍, ବାହାରେ ତାକୁ ସବୁ ମାଲିସ କରିଛନ୍ତି, କେମିତି ଚକ୍ ଚକ୍ କରୁଛି ଦେଖନ୍ତୁ। ଆଉ ତା ଖାଇବାରେ ଯେମିତି ଆପଣ ଦେଖିବେ, କାଜୁ କିସମିସଠୁ ଆରମ୍ଭ କରି ବହୁତ ସାରା ହାଇ ପ୍ରୋଟିନ୍ ଖାଇବା ତାକୁ ଦିଆହେଉଛି। ଗଦିରେ ଶୋଇବାକୁ ଦେଇଛନ୍ତି। ତା ପାଇଁ ଗୋଟେ ତକିଆ ବି ଏଠି ଅଛି, ସେ ଯେମିତି ତକିଆ ଦେଇକି ଶୋଇପାରିବ। ଇଏ ପ୍ରଦର୍ଶନୀ ପାଇଁ ନେଇକି ଆସିଛନ୍ତି। ବହୁତ ଶାନ୍ତ ଶୀତଳ ଭାବରେ ଶୋଇଛି ମଇଁଷିଟେ। ଅତି ସୁନ୍ଦର, ଚମତ୍କାର। ଯାହା ହଉ, ଆମେ ଗୋଟେ 30 କୋଟି ଟଙ୍କାର ମଇଁଷି ଦେଖିବାକୁ ପାଇଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।